24 ମହାଗଳ ଉପୁଜିବ ବାବୁ, ମିନଶନି ହୋଇଥିବ ଗୁପତେ ରଖିବୁ। ହ୍ୟାଲୋ ନମସ୍କାର ଏଣ୍ଡ ଜୟ ଜଗନ୍ନାଥ ଫ୍ରେଣ୍ଡସ, ମାଳିକା ରହସ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଆଉ ଏକ ରହସ୍ୟ ଉପରୁ ପରଦା ଉଠାଇଲା ମାଳିକା ରହସ୍ୟଟି। ମିନ ରାଶିରେ ଶନି ଚଳନ ବେଳେ କ'ଣ ସବୁ ଘଟଣାମାନ ଘଟିବ, କ'ଣ ଲେଖା ଅଛି ମାଳିକାରେ, ଓଡ଼ିଶାରେ କ'ଣ ସବୁ ଘଟିବ 2024-2027 ମଧ୍ୟରେ, ପଞ୍ଚକଟକ ବିଷୟରେ କ'ଣ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ଆଉ ପଞ୍ଚକଟକ ଓଡ଼ିଶାର କେଉଁଠି ଅଛି, ଆଜି ଏ ସବୁ ବିଷୟରେ ଚାଲନ୍ତେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବି। ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଲେ, ଚବିଶରୁ ମହାଗୋଳ ଉପୁଜିବ ବାବୁ, ମିନଶନି ହୋଇଥିବ ଗୁପତେ ରଖିବୁ। ଏହାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, 2024 ମହାଗୋଳ ଆରମ୍ଭ ହେବ। ମିନ ରାଶିରେ ଶନି ଚଳନ ହେଲେ ସାରା ବିଶ୍ୱରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ, ସାରା ବିଶ୍ୱ ରକ୍ତମୁଖା ହେବ, ଅନ୍ୟାୟ ଅନୀତି ସାରା ବିଶ୍ୱରେ ବଢ଼ିଯିବ, ସମସ୍ତେ ତ୍ରାହି ତ୍ରାହି ମଚେଇବେ। ଦର୍ଶକ ବନ୍ଧୁ, ପୁଣି ମହାପୁରୁଷ କହିଲେ, ପଞ୍ଚକଟକରେ ଲାଗିବ ଜାଣ ଥରେ ସଂଗ୍ରାମ, ସେତିକି ବେଳକୁ ଉଡ଼ିବ ବାନା ଅଚ୍ୟୁତ ନାମ। ଏହାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, 2024-2027 ପଞ୍ଚକଟକରେ ଗୋଟିଏ ଥର ବଡ଼ ସଂଗ୍ରାମ ହେବ, ବଡ଼ ଯୁଦ୍ଧ ହେବ ପଞ୍ଚକଟକରେ, ଆଉ ସେହି ସମୟରେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ନାମର ବାନା ଉଡ଼ିବ। ଦର୍ଶକ ବନ୍ଧୁ, ପଞ୍ଚକଟକ ଏହାର ଅର୍ଥ ହେଉଛି ପୁରୀଠାରୁ କଟକ ମଧ୍ୟରେ ଥିବା ପାଞ୍ଚଟି ସ୍ଥାନ, ଆଉ ପାଞ୍ଚଟି ସ୍ଥାନ ହେଉଛି ପୁରୀ, ଚନ୍ଦନପୁର, ପିପିଲ, ଭୁବନେଶ୍ୱର ଆଉ କଟକ। ଏହି ପାଞ୍ଚଟି ସ୍ଥାନକୁ ପଞ୍ଚକଟକ କୁହାଯାଏ, ଅର୍ଥାତ୍ ଏକା ସାଙ୍ଗରେ ଏହି ପାଞ୍ଚଟି ସ୍ଥାନରେ ବଡ଼ ଧରଣର ହିଂସାକାଣ୍ଡ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ନିଜ ନିଜ ମଧ୍ୟରେ ହଣାକଟା ହୋଇ ରକ୍ତର ଧାର ବହିବ, ଗ୍ରାମ ସହରରେ କୁଢ଼ କୁଢ଼ ଶବ ପଡ଼ୁଥିବ। ମହାପୁରୁଷ କହିଲେ, ଗ୍ରାମେ ଗ୍ରାମେ ମଢ଼ା ପୁରିବ, ହେବ କୋକୁଆ ଭୟ, ଘୁମୁସରଠାରେ ବହିବ ରକ୍ତ ଧାର ନିଶ୍ଚୟ। ଦର୍ଶକ ବନ୍ଧୁ, ମହାପୁରୁଷ କହିଲେ, ଘୁମୁସର ବୋଲି ଏକ ସ୍ଥାନ ଥିବ ସେହି ପଞ୍ଚକଟକ ମଧ୍ୟରେ, ଯେଉଁଠାରେ ରକ୍ତର ନଦୀ ବହିବ। ଆଉ ଦର୍ଶକ ବନ୍ଧୁ, ଖାଲି ଓଡ଼ିଶା ନୁହେଁ, ସାରା ବିଶ୍ୱରେ ସେ ସମୟରେ ହିଂସାକାଣ୍ଡ ହେଉଥିବ, ଯୁଦ୍ଧର ଘନଘଟା ଲାଗିଯାଇଥିବ। ଏହି 3 ବର୍ଷ ମଧ୍ୟରେ 40% ଜନସଂଖ୍ୟା ଲୋପ ପାଇଯିବ, ସାରା ବିଶ୍ୱ ଶବର ପାହାଡ଼ ପାଲଟିଯିବ। ଦର୍ଶକ ବନ୍ଧୁ, ସମୟ ନିକଟ, ବଞ୍ଚିବାର ଗୋଟିଏ ମାର୍ଗ ପ୍ରଭୁଙ୍କ ଶରଣ ଏବଂ ସତ୍ୟ ପଥର ଅନୁସରଣ। ତେବେ ଦର୍ଶକ ବନ୍ଧୁ, ଘଟଣା ତ ଏଗୁଡ଼ିକ ନିଶ୍ଚିତ ଭାବରେ ଘଟିବ ଯାହା ମାଳିକାରେ ଲେଖା ଅଛି, ଆପଣମାନେ ସଜାଗ ସଚେତ ହୋଇଯାଆନ୍ତୁ, ନହେଲେ ମାଳିକାର କଥାକୁ ଯେପର୍ଯ୍ୟନ୍ତ ଆପଣମାନେ ନ ମାନିବେ ସେ ପର୍ଯ୍ୟନ୍ତ ମାଳିକାର ସତ୍ୟତାକୁ ଆପଣମାନେ ବୁଝିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ପଞ୍ଚକଟକ ବିଷୟରେ ମୁଁ ଭାବୁଛି ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହୋଇଯାଇଥିବ ଯାହା ମାଳିକାରେ ଲେଖା ଅଛି। ତେବେ ଆଜି ତ ସମୟ ହେଲାଣି ବାଣୀକୁ ଏଠାରେ ବିରାମ ଦେବା, ପୁଣି ମୀନ ରାଶିରେ ଶନି ଚଳନ ସମୟରେ ଆଉ କ'ଣ ସବୁ ଘଟିବ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ପଞ୍ଚସତା।